ଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ସ୍ଥିତ ଡାକବଙ୍ଗଳାର ଚିତ୍ର। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଡାକବଙ୍ଗଳା ଆଜି ମଦୁଆମାନଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ଆସବାବପତ୍ର ଭାଙ୍ଗିରୁଜି ଏଣେତେଣେ ପଡ଼ିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ନରସିଂହପୁର ଡାକବଙ୍ଗଳାର ଏପରି ଅବସ୍ଥା ଦେଖିବାକୁ ମିଳିଛି। ଦିନରାତି ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ନରସିଂହପୁର ଡାକବଙ୍ଗଳା ସୁରକ୍ଷା ଦାୟିତ୍ୱ କାହାର? କେବେ ସୁଧୁରିବ ଏହାର ଅବସ୍ଥା? ପୁଣି ଡାକବଙ୍ଗଳା ନିଜର ପୂର୍ବ ଅବସ୍ଥା ଫେରିପାଇବ? ଏପରି ଅନେକ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। ତେବେ ପ୍ରଶାସନ ନିଦ କେବେ ଭାଙ୍ଗୁଛି ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍ 24।